ଏବେ ସ୍ୱର୍ଗ ଦ୍ୱାରରେ ଜଳୁଛନ୍ତି ଅଭିଜିତ ମଜୁମଦାର, ଆଉ ଏପଟେ ପୁଅକୁ କୁଣ୍ଢାଇ କାନ୍ଦୁଛନ୍ତି ସ୍ତ୍ରୀ। ସ୍ତ୍ରୀ ଆଜି ସହିପାରୁନି, ସ୍ୱାମୀଙ୍କ ନରମ ଦେହଟା କେମିତି ଜଳି ଯାଉଛି। ଆଉ ଏ ଦୃଶ୍ୟ ଦେଖିଲା ପରେ ସ୍ତ୍ରୀର ଛାତିରେ ଯେମିତି ନିଆଁ ଲାଗିଛି। ସ୍ତ୍ରୀ ଭିତରୁ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ତା ଆଖି ଆଗରେ ତା ସ୍ୱାମୀ ଏମିତି ଜଳୁଛି। ହଁ ଆଜ୍ଞା, ଏପଟେ ଅଭିଜିତ ମଜୁମଦାର ଜଳୁଛନ୍ତି, ଆଉ ସେପଟେ ପୁଅକୁ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ। ଏ ଦୁଃଖର ସମୟରେ ସ୍ତ୍ରୀକୁ କିଏ ବା ବୁଝେଇ ପାରିବ? କାରଣ ଇଏ ଏମିତି ସତ ଯାହାକି ସ୍ତ୍ରୀ ନିଜ ଆଖିରେ ଦେଖୁଛି। ସ୍ୱାମୀ ଆଖି ଆଗରେ ଜଳୁଛନ୍ତି, ସେ ଆଉ କେବେ ଫେରିବେନି। ଯେତେ ମଥା ପିଟିଲେ ବି ଆଉ ଫେରିବେନି ଅଭିଜିତ ମଜୁମଦାର। ସ୍ତ୍ରୀ ଆଜି ନିଜକୁ ଯେମିତି ହତଭାଗିନୀଟିଏ ବୋଲି ଭାବୁଛି, କାରଣ ଯେଉଁ ସ୍ୱାମୀକୁ ସୁସ୍ଥ କରି ଘରକୁ ଫେରାଇ ଆଣିବ ବୋଲି ମନରେ ଆଶା ଆଉ ଦମ୍ଭ ଧରିଥିଲା, ସେହି ସ୍ୱାମୀର ମୃତଦେହ ଧରି ସ୍ୱର୍ଗଦ୍ୱାରକୁ ଗଲା, ଆଉ ସେଇଠି ମଶାଣିରେ ଜଳୁଛନ୍ତି ଅଭିଜିତ ମଜୁମଦାର। କେମିତି ବା ସହିପାରିବ ସ୍ତ୍ରୀ? ଦୀର୍ଘ 5 ମାସ ହେଲାଣି ସ୍ୱାମୀଙ୍କ ପାଖରେ ରହି ସ୍ୱାମୀଙ୍କର ଯତ୍ନ ନେଉଥିଲା ସ୍ତ୍ରୀ। ଆଉ ସ୍ତ୍ରୀ ସେଇ ଦୃଶ୍ୟ ଦେଖିଥିଲା, ଯେତେବେଳେ ସ୍ୱାମୀ ଧୀରେ ଧୀରେ ଠିକ୍ ହେଉଥିଲେ। ଆଉ ସେତେବେଳେ ସ୍ତ୍ରୀ ଭାବିଥିଲା ଯେ ଏଥର ମୋ ସ୍ୱାମୀ ସୁସ୍ଥ ହୋଇଗଲେ ମୁଁ ତାଙ୍କୁ ଏବେ ଘରକୁ ଧରିଯିବି। କିନ୍ତୁ ଗତ 23 ତାରିଖ ଦିନ କିଛି ଏମିତି ହୋଇଥିଲା, ତାପରେ ଯେମିତି ଅଭିଜିତ ମଜୁମଦାର ଆଉ ଘରକୁ ଫେରିବାକୁ ଇଚ୍ଛା କରିନଥିଲେ। 23 ତାରିଖ ଦିନ ହଠାତ୍ ଅଭିଜିତଙ୍କ ଦେହରେ ଏମିତି ଜ୍ୱର ଆସିଥିଲା, ଯାହାକୁ ଦେଖିଲା ପରେ ଡାକ୍ତର ଆଶ୍ଚର୍ଯ୍ୟ ହୋଇଥିଲେ। ଇନଫେକ୍ସନ ଯୋଗୁଁ ଏମିତି ତାଙ୍କ ଦେହରେ ଜ୍ୱର ରହିଛି।